ସାଙ୍ଗମାନେ ଏହି ପୃଥିବୀରେ ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି। ସଫଳତା, ସମ୍ମାନ ଓ ଅନ୍ୟମାନଙ୍କ ହୃଦୟରେ ସ୍ଥାନ ହାସଲ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ସେହି ଉପାୟ କ'ଣ ଯାହା ଆମକୁ ଏହି ମୁକାମ ତକ୍ ନେଇଯାଇପାରେ? ସେଇଟା କୌଣସି ଅନ୍ୟ କିଛି ନୁହେଁ, ସେଇଟା ଆମର ନିଜର ଶବ୍ଦ। ହଁ ସାଙ୍ଗମାନେ, ଶବ୍ଦରେ ଏତେ ଶକ୍ତି ଅଛି ଯେ ସେ ମଣିଷକୁ ସମଗ୍ର ଜଗତକୁ ପରିବର୍ତ୍ତନ। ଆମର ଶବ୍ଦ ତୀର ପରି ଏକଥର ଛାଡ଼ିଦେଲେ ଯେମିତି ଗଭୀର ପ୍ରଭାବ ପଡ଼ିଥାଏ, ସେହିପରି ଆମର ଶବ୍ଦରେ ଆମେ କାହାକୁ ଖୁସି କରିପାରିବା ଓ କାହାର ମନକୁ ଭାଙ୍ଗି ପାରିବା। କଥା କହିବା ଶିଖିବା ପାଇଁ କୌଣସି ବିଶେଷ ଶିକ୍ଷା ଆବଶ୍ୟକ ନାହିଁ, କେବଳ ନିଜର ଆତ୍ମବିଶ୍ୱାସକୁ ବଢ଼ାଇବାର ଅଛି। ସଠିକ୍ ଭାବରେ ପ୍ରକାଶ କରିବାକୁ ପଡ଼ିବ। କିପରି ଆମେ ଆମର କଥାରେ ସମଗ୍ର ଦୁନିଆକୁ ଜିତିବା ଓ କିପରି ଆମେ କାହାକୁ ନିଜର ଦିବାନା ବନାଇ ପାରିବା, ତାହା ଗୋଟିଏ କାହାଣୀ ମାଧ୍ୟମରେ। ଏକ ସମୟର କଥା, ହିମାଳୟରେ ଜଣେ ମହାନ ବୌଦ୍ଧ ଜ୍ଞାନୀ ରହୁଥିଲେ। ତାଙ୍କର ଜ୍ଞାନ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। ଗୋଟିଏ ଦିନ ଜଣେ ବ୍ୟକ୍ତି ସେମାନଙ୍କ ପାଖକୁ ଆସିଲା। ସେ ବ୍ୟକ୍ତିକୁ କହିଲା, ହେ ଗୁରୁବର, ସବୁଠି ଲୋକେ କହୁଛନ୍ତି ଚାଲାକିରେ କହ, ନହେଲେ ନା ଚାଲାକ କିପରି ହେବା? ବୌଦ୍ଧ ବିଦ୍ୱାନ ଉତ୍ତର ଦେଲେ, ବୌଦ୍ଧ ବିଦ୍ୱାନ, ସବୁ କଥା ଧୀରେ ଧୀରେ ଶୁଣି ତୁମ୍ଭେ ମୋର କଥାକୁ ବହୁତ ଧ୍ୟାନରେ ଶୁଣ। ମୁଁ ଯାହା କହିବି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରତ୍ୟେକ ଶବ୍ଦକୁ ବୁଝିବ ଓ ମନରେ ରଖିବ। ଏହି ସଂସାରରେ ଯଦି କୌଣସି ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଅଛି, ସେଇଟା ହେଲା ଶବ୍ଦ। ଲେଖାଯାଇଥିଲେ କିମ୍ବା କୁହାଯାଇଥିଲେ ସେମାନଙ୍କର ଶକ୍ତି ସମାନ। ଯଦି ସଠିକ୍ ସମୟରେ ସଠିକ୍ ବ୍ୟକ୍ତିକୁ ସଠିକ୍ ଭାବରେ ଶବ୍ଦର ବ୍ୟବହାର କରିପାରିବ, ତେବେ ତୁମେ ସମଗ୍ର ଜୀବନକୁ ଆମେ ଇଚ୍ଛା କଲେ ଶବ୍ଦକୁ ଫୁଲ ପରି ବ୍ୟବହାର କରି କାହାର ହୃଦୟକୁ ଖୁସି ଦେଇପାରିବା ଓ ଆମେ ଇଚ୍ଛା କଲେ ଶବ୍ଦକୁ ତୀର ପରି ବ୍ୟବହାର କରି କାହାକୁ ଗଭୀର ଘା ଦେଇପାରିବା। ମନେ ରଖ, ଆମର କଥା ଗଭୀର ଏତେ ଶକ୍ତି ଅଛି ଯେ ଆମେ ଚାହିଁଲେ କାହାର ଜୀବନ ବନାଇ ପାରିବା ଓ ଆମେ ଚାହିଁଲେ ସେହି ଜୀବନକୁ ବର୍ବାଦ କରିଦେଇପାରିବା। ତେଣୁ ସତର୍କ ହୁଅ, ଶବ୍ଦରେ କେତେ ଦାୟିତ୍ୱ ଅଛି। ତୁମେ ଯଦି ଚାହ ଶବ୍ଦରେ ଆନନ୍ଦ ଭରି ଦେଇପାରିବ, ନହେଲେ ସେହି ଶବ୍ଦରେ ଦୁଃଖର ଅନ୍ଧକାରରେ ଦେଇପାରିବ। ଶବ୍ଦ ସେହି ଶକ୍ତି ଅଛି ଯେ ଆପଣ ଚାହିଁଲେ ଲୋକଙ୍କ ଜୀବନରେ ଆନନ୍ଦ ଝରଣାରେ ବହାଇ ପାରିବେ କିମ୍ବା ଦୁଃଖର ବନ୍ୟାରେ ଭସାଇ ପାରିବେ। ଭଗବାନ ଆମକୁ ଦୁଇଟି କାନ ଓ ଗୋଟିଏ ମୁହଁ ଦେଇଛନ୍ତି, କାରଣ ଆମେ ଶୁଣିବା ଅଧିକ ଓ କହିବା କମ୍। ସେମାନେ କମ୍ କହନ୍ତି ଯେଉଁମାନେ ଭାବିବା ଓ ବୁଝିବା ଶକ୍ତି ଅଧିକ ଥାଏ। ସେଥିପାଇଁ ସାଙ୍ଗମାନେ, କେବେ ଆପଣଙ୍କ ଶବ୍ଦକୁ ହଲକାରେ ନେବେ ନାହିଁ। ଏହି ଶବ୍ଦରେ ଆମର ସଫଳତାର ଶିଖରକୁ ନେବା ପାଇଁ ଶକ୍ତି ଅଛି ଓ ସେହି ଶବ୍ଦରେ ସମ୍ପୂର୍ଣ୍ଣ ଜୀବନକୁ ବର୍ବାଦ କରିବାର ଶକ୍ତି ମଧ୍ୟ ଅଛି। ଚାଲାକିରେ ରହିବାର 8ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ମଧ୍ୟ ଜୀବନରେ ଚାଲାକ ହେବାକୁ ଚାହୁଁଛନ୍ତି, ତେବେ ନିଜର ଜୀବନରେ ଚାଲାକିରେ ରହିବାର ଅର୍ଥ କେବଳ ସ୍ୱାର୍ଥପର ହେବା ନୁହେଁ କିମ୍ବା କିମ୍ବା କାହାକୁ ଭସାଇବାର ନୁହେଁ, ବରଂ ଆମେ ଚାଲାକିରେ ରହିବା କାରଣ ନିଜର ଅନ୍ୟମାନଙ୍କ ଭଲ। ଯେତେବେଳେ ଆମେ ଲୋକଙ୍କ ସହିତ ଭଲ ଭାବରେ କଥା ହଉ, ସେତେବେଳେ ଆମକୁ ପସନ୍ଦ କରନ୍ତି, ଆମର କଦର କରନ୍ତି, ସମ୍ମାନ କରନ୍ତି ଓ ଆମର କଥାକୁ ଧ୍ୟାନରେ ଶୁଣନ୍ତି। ପ୍ରଥମ କଥା, କମ୍ ଶବ୍ଦରେ କହିବା। ବୁଦ୍ଧିମାନ ହେବାର ଅର୍ଥ ଜଟିଳ କଥାକୁ ସହଜରେ କହିବା। ଯଦି ଆପଣ ନିଜର କଥାକୁ କମ୍ ଶବ୍ଦରେ ବୁଝାଇ ପାରିବେ ନାହିଁ, ତେବେ ଲୋକେ ବିରକ୍ତ ହେବେ ଓ ଦୂରେଇ ଯିବେ। ଆଜିକାଲି ସମସ୍ତଙ୍କ ପାଖରେ ସମୟ କମ୍, ସେଥିପାଇଁ ସିଧାସଳଖ କହନ୍ତୁ। ଯେତେ ସମ୍ଭବ କମ୍ ଲିପି ବ୍ୟବହାର କରି ସ୍ପଷ୍ଟ କଥା ଲୋକଙ୍କ କାହାରି ସାଙ୍ଗରେ କଥା କହିବା ବେଳେ ସେମାନଙ୍କ ଭଲ ଲାଗିଲା ପରି କଥା କୁହନ୍ତୁ। ଗୋଟିଏ ପ୍ରଶଂସା କରନ୍ତୁ, କାରଣ ସମସ୍ତେ ନିଜର ପ୍ରଶଂସା ଶୁଣିବାକୁ ଚାହାନ୍ତି, କିନ୍ତୁ ପ୍ରଶଂସା ସତ୍ୟ ଲାଗିବା ଉଚିତ, ମଜାକ ପରି ନୁହେଁ।
ଉଦାହରଣ, ଆଜି ତୁମେ ବହୁତ ଭଲ ଲାଗୁଛ। କଥା ତୃତୀୟ କଥା, ଆତ୍ମବିଶ୍ୱାସ ସହିତ କଥା କହ। ଅନେକ ଲୋକଙ୍କ ବିଷୟରେ ଜାଣିଥିଲେ ମଧ୍ୟ କହିବା ପାଇଁ ଲଜ୍ଜା କରନ୍ତୁ ନାହିଁ। ଫଳସ୍ୱରୂପ ଲୋକମାନେ ସେମାନଙ୍କୁ ଅବିଶ୍ୱାସ କରନ୍ତି। ଆତ୍ମବିଶ୍ୱାସ ସହିତ କହ। ଲୋକମାନଙ୍କୁ ପ୍ରଭାବିତ କଲେ ଆପଣମାନଙ୍କ କଥାରେ ଲୋକମାନେ ବିଶ୍ୱାସ କରନ୍ତି। ଚତୁର୍ଥ କଥା, ଶବ୍ଦରେ ଭାବନା। କେବଳ ଶବ୍ଦ ପ୍ରୟୋଗ ହୁଏ ନାହିଁ, ଭାବନା ଆବଶ୍ୟକ। କାହାକୁ ଦୁଃଖରେ କଥା କହିବା ବେଳେ ସ୍ୱରରେ ନରମି ରଖିବା। ଶବ୍ଦରେ ଭାବନା ରଖନ୍ତୁ। କେବଳ ଶବ୍ଦ କଥାବାର୍ତ୍ତା ହେବାର ଜରିଆ ନୁହେଁ, ବରଂ ଆବଶ୍ୟକ। ଶବ୍ଦରେ ଭାବନା ରଖନ୍ତୁ। କାହାର ଦୁଃଖରେ କଥା କହିଲେ ସ୍ୱରରେ ନରମି ରଖିବା ଦରକାର। ଖୁସିରେ କଥା କହିଲେ ଆନନ୍ଦରେ କହନ୍ତୁ। ସେଇ କଥାକୁ ମୁଁ ତୁମକୁ କେବେ ଛାଡ଼ିବିନି। ପ୍ରେମରେ କହିଲେ ମିଠା, ରାଗରେ କହିଲେ ଭୟଙ୍କର। ପଞ୍ଚମ କଥା, ଆଖିରେ ଆଖି ମିଶେଇ କଥା କହନ୍ତୁ। ଲୋକମାନଙ୍କ ସହିତ କଥା କହିବା ବେଳେ ଆଖି ଫେରାଇବା ସେମାନଙ୍କୁ ଲାଗିବ ଆପଣ ମିଥ୍ୟା କହୁଛନ୍ତି କିମ୍ବା କିଛି ଲୁଚାଉଛନ୍ତି। ଷଷ୍ଠ କଥା, କମ୍ କହନ୍ତୁ କିନ୍ତୁ ଭଲରେ କହନ୍ତୁ। ବହୁତ ଧୀରେ କହିଲେ ଲୋକେ ବୋର୍ ହୋଇଯିବେ। ବହୁତ ଜୋରରେ କହିଲେ ଲୋକେ କ୍ଳାନ୍ତ ହେବେ। ବହୁତ ଶୀଘ୍ର କହିଲେ ଲୋକେ ବୁଝିପାରିବେ ନାହିଁ। ଶବ୍ଦଗୁଡ଼ିକୁ ସ୍ପଷ୍ଟ ଓ ସଫା ଭାବରେ କହନ୍ତୁ। ସପ୍ତମ କଥା, ନିଃସ୍ୱାର୍ଥ ଭାବରେ ଲୋକକୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆପଣ କାହାକୁ ନିଃସ୍ୱାର୍ଥ ଭାବରେ ସାହାଯ୍ୟ କରିବେ, ସେମାନଙ୍କ ମଧ୍ୟରେ ସଦା ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେବେ। ଏହା ଆପଣଙ୍କ ମନକୁ ଶାନ୍ତି ଓ ଚିନ୍ତାଶକ୍ତି ବଢ଼ାଇପାରେ। ଅଷ୍ଟମ କଥା, ଶୁଣିବାକୁ ଅଭ୍ୟାସ କରନ୍ତୁ। ଅନେକ ମଣିଷ ସାମ୍ନା ମଣିଷର କଥା ମଧ୍ୟ କାଟି ଦେଇଥାନ୍ତି, ନିଜର କଥା କହିବାକୁ ଲାଗନ୍ତି। କିନ୍ତୁ ସଫଳତା ଲୋକମାନେ ଅଧିକ ଶୁଣନ୍ତି, ଭାବନ୍ତି ଓ ତାପରେ କଥା କହନ୍ତି। ଇଜ୍ଜତ ସେଇ ଲୋକ ପାଏ ଯିଏ ପୁରା ଶୁଣି ପରେ ଉତ୍ତର ଦିଏ। ଏତେ କହି ବହୁତ ବିଦ୍ୱାନ ଶାନ୍ତି ହେଲେ ସେହି ଲୋକ ବହୁତ ବିଦ୍ୱାନକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା। ସାଙ୍ଗମାନେ, ମୁଁ ଆଶା କରୁଛି ଏହି କାହାଣୀରୁ ଆପଣମାନେ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିଥିବେ।